ହଁ, ଆଜି ତମେ ମୋର ପ୍ରେମ ବନ୍ଧନର ବାନ୍ଧବୀ। ମନେ ଅଛି ନା ଏ ବନ୍ଧନର ପ୍ରଥମ କ୍ଷୟର କଥା? ତୁମ କଳାଜାଇର ଚୁମ୍ବକୀୟ ତରଙ୍ଗରେ ଭିଜି ଏ ସରସିଜ ଦିନେ ରସସିକ୍ତ ହେଇଥିଲା। ଷଷ୍ଠରୁ ନଷ୍ଟ ହେଲା, ହେଲେ ନଷ୍ଟରୁ ଉତ୍କୃଷ୍ଟ ହେବାର ଶ୍ରେୟ ତମକୁ ହିଁ ଦେଇଥିଲା। ମୁଁ ତ ଶବ୍ଦ ସୌଦାଗର ଥିଲି ନା, ବାସ୍ କରୁଥିଲି ବେପାର ଏଇ କିଛି ମୋଡ଼ା ମକଚା ନିଶବ୍ଦ କଳ୍ପନାର। ହେଲେ କୃଷ୍ଣାମ୍ବରେ ସଳଖ ସୌଦାମିନୀ ସାଜି ଅଜାଣତେ ଦେଇଗଲ ବାସ୍ତବ ଖୁସିର ସମ୍ଭାର। ତୁମ ଅଚଞ୍ଚଳ ଭୃଗୁକ୍ରୀଡ଼ା ସହ ବଚନର ତୀବ୍ରତା ମୋତେ ସେତେବେଳେ ମୌନ କରିଥିଲା। ଆଜି ଯିଏ ପାଷାଣକୁ ଶବ୍ଦ ସୁଧା ପିଆଇ ଜୀବନ୍ତ କରୁଛି, ସେ ସେଦିନ କାହିଁକି ନିରୁତ୍ତର ଥିଲା? କାରଣ ମୁଁ ଥିଲି ଗୋଟେ ମଫସଲି ବଣମଲ୍ଲୀ ଆଉ ତମେ ସହରର ଝିଲିମିଲି ଶେଫାଳି। ସୁନ୍ଦରତା ଆଉ ସୁଗନ୍ଧତା ବୋଧେ ଅପେକ୍ଷା କରିଥିଲେ ଏହି ରେଶମୀ ରଜ୍ଜୁକୁ ଗୁନ୍ଥା ହେବେ ବୋଲି। ସୁଯୋଗର ସୁବିଧାରେ ତୁମ ଅଢ଼େଇ ଅକ୍ଷରୀୟ ଶିକ୍ଷାକୁ ତିନୋଟି ଶବ୍ଦରେ ପ୍ରୟୋଗ କଲି। ହେଲେ ଏଇଟା ସତ କି ମୋ ଗାଲ ଗୋଟେ ଶକ୍ତ ଚାପୁଡ଼ାର ଅପେକ୍ଷାରେ ଥିଲା ଆଉ ଆଖି ବି ବେଶ କିଛି ଦିନ ପାଇଁ ଲୁହ ସଞ୍ଚି ରଖିଥିଲା। ହେଲେ ତୁମ ଶାନ୍ତ ଅଧରର ଚଞ୍ଚଳ ସ୍ମିତ ହାସ୍ୟ ମୋତେ କ୍ଷଣକେ ପ୍ରୀତି ସ୍ୱୀକୃତିର ପରିଚୟ ଦେଇଗଲା। ଆରେ, ଏବେ ସିନା ବିଲଜ୍ଜା ଲେଖକ ସାଜି ସମୟ ତାଡ଼ନାରେ କିଛି କିଛି ନିଜ ପାଇଁ ଲେଖୁଛି, ହେଲେ ତୁମକୁ ଅର୍ପିତ ସେ ଅଳ୍ପ କେଇଟା ଲାଜୁଆ ଶବ୍ଦ ରୋହିତ ଏ ସାହିତ୍ୟର ସାଧନା ସର୍ଜିଛି। ଲାଜ ଓ ଡରର ଦ୍ୱିରୁକ୍ତି ମୋତେ ସେଦିନ ପୂର୍ଣ୍ଣ ବର୍ଣ୍ଣନାର ସ୍ୱୀକୃତି ଦେଲାନି ସତ, ସେ ସୁପ୍ତ ଆଗ୍ନେୟଗିରି ଭିତରେ ପ୍ରେମାଗ୍ନି ସଂଯୋଗ କରି କରିସାରିଛି ବିସ୍ଫୋରଣ। ବାସ୍, ଉଦ୍ଗୀରଣ ହେବ ଖାଲି ସ୍ମୃତିର ଅତୀତ। ହଁ, ସ୍ମୃତିର ଅତୀତ।